ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଟି। ଅଟିଜିମ୍କୁ ନେଇ ଦର୍ଶକ ବନ୍ଧୁ ଅନେକ କିଛି କଥା। ଅଟିଜିମ୍ କାହିଁକି ହୁଏ, କାରଣ କ'ଣ, କଥା ଆସିକି ପୁଣି ପହଞ୍ଚିଥିଲା ଜାତକରେ କ'ଣ କ'ଣ ସମସ୍ୟା ଥିଲେ, ଗ୍ରହଙ୍କର ସ୍ଥିତି ଥିଲେ, କେଉଁ ଘରୁ କିପରି ଆପଣ ଜାଣିପାରିବେ ଅଟିଜିମ୍ର ସମସ୍ୟା ଆପଣଙ୍କର ପିଲାଙ୍କର ରହିବ ବୋଲି। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଜୟ ଗୁରୁଦେବ। ଗୁରୁଜୀ, ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ଆଷ୍ଟ୍ରୋଲୋଜିକୁ ନେଇ ଅନେକ କଥା। ପୁଣି କଥା ଆସିକି ପହଞ୍ଚିଥିଲା ଯେ ଧାତୁ ଦ୍ୱାରା କିପରି ନିରାକରଣ କରିହେବ ଯଦି ଅଟିଜିମ୍ର ସମସ୍ୟା ଅଛି। ଆଜି କଥା କେଉଁଠୁ ଆରମ୍ଭ କରିବେ? ଯାହା ଆମେ ଜାତକ କଥା ଚର୍ଚ୍ଚା କଲେ, ଜାତକ ଗୋଟେ ପର୍ଟିକୁଲାର ରିଲିଜିଅନ୍ ସହିତ ଜଡ଼ିତ ହେଇ ରହୁଛି, କିନ୍ତୁ ରୋଗ କୌଣସି ଧର୍ମ ସହିତ ଜଡ଼ିତ ନୁହେଁ, ପ୍ରତ୍ୟେକ ବ୍ୟକ୍ତି ସହିତ ଜଡ଼ିତ। ତ ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଜାତକକୁ ନେଇକି ବିଶ୍ଳେଷଣ କରିପାରିବେ ନାହିଁ, ତାର ଅର୍ଥ ନୁହେଁ ଯେ ତା ପାଇଁ ପ୍ରାକୃତିକ ଚିକିତ୍ସା ନାହିଁ ବା ତା ପାଇଁ ଚିକିତ୍ସା କରିହେବ ନାହିଁ। ସୂର୍ଯ୍ୟ ସମସ୍ତଙ୍କ ପାଇଁ ସମାନ ଏବଂ ତାଙ୍କର ରଶ୍ମିରେ ଅଧିକାର ସମସ୍ତଙ୍କର ଅଛି, ସମସ୍ତ ସଜୀବମାନଙ୍କର। ତ ଆମେ ବିଶେଷ ଭାବରେ ବ୍ୟକ୍ତି ବିଶେଷଙ୍କୁ ନେଇକି ଯେତେବେଳେ ଚର୍ଚ୍ଚା କରୁଛେ, ତେଣୁ ଆମେ ଧାତୁର କଥା ଚର୍ଚ୍ଚା କରୁଛେ ବା ସେ ରଞ୍ଜନ ରଶ୍ମି ବା ସୂର୍ଯ୍ୟଙ୍କର ରଶ୍ମି ଯାହା ସକ୍ରିୟ, ସେ ରଶ୍ମି ଗୁଡ଼ିକ କେମିତି ଶରୀର ଉପରେ ପ୍ରଭାବ ବିସ୍ତାର କରୁଛନ୍ତି ଏବଂ କେଉଁ ଧାତୁକୁ ନେଇ ବା କେଉଁ ଗ୍ରହ ପାଇଁ କେଉଁ ଧାତୁ ଅଛି ଏବଂ ତାକୁ କେମିତି ଉପଚାର କରିହେବ, ସେ ବିଷୟ ଆମେ ଚର୍ଚ୍ଚା କରୁଥିଲେ। ସେ ଚର୍ଚ୍ଚାର କ୍ରମେ ଆମେ ଆସିଥିଲେ ଯେ ଷ୍ଟୋମାକ୍ ରିଜନ୍ ବା ବୃହସ୍ପତିଙ୍କର କଥା, ଯେଉଁଠି ଆମେ ସୁବର୍ଣ୍ଣ ଧାତୁ ବ୍ୟବହାର କରୁଛେ। ଯେତେବେଳେ ଆମେ ବୃହସ୍ପତି ଗ୍ରହଙ୍କର କଥା କହୁଛେ, ଗ୍ରହଙ୍କର ଧାତୁ ହିସାବରେ ଆମେ ସୁନାକୁ ବ୍ୟବହାର କରୁଛେ ବା ସୁନା ଧାତୁର ପ୍ରଭାବ ଶରୀର ଉପରେ ଯଦି ଆମେ ପ୍ରଭାବ ବିସ୍ତାର କରୁ, ତାହେଲେ ବୃହସ୍ପତିଙ୍କୁ ଶାନ୍ତି କରିପାରିବା। ତେଣୁ ଯେତେବେଳେ କାରକ କଥା ବା ଆମେ ଅଟିଜିମ୍ କଥା କହୁଛେ ଯେ ରକ୍ତ ସଞ୍ଚାଳନ ପାଇଁ ରୋଗ ହୋଇପାରେ ବା ମଙ୍ଗଳ କାରକ ହୋଇପାରନ୍ତି। ଯେତେବେଳେ ପେଟ ରୋଗ କଥା କହୁଛେ, ସେତେବେଳେ ଆମେ ବୃହସ୍ପତିଙ୍କର କଥା କହିପାରୁଛେ। ଆହୁରି ଗ୍ରହ ଅଛି ଯାହାକୁ ଆମେ ଛାୟା ଗ୍ରହ କହୁଛେ, ରାହୁ ଏବଂ କେତୁଙ୍କର କଥା କହୁଛେ। ଆମେ ସାଧାରଣ ଭାବରେ ଶାସ୍ତ୍ରରେ ପଢ଼ିଛେ, ଯେତେବେଳେ ଆମେ ଧର୍ମକୁ ନେଇକି ଆମେ ପ୍ରତିକାର କଥା ଚିନ୍ତା କରୁଛେ ବା ଗୋଟେ ତର୍କକୁ ନେଇକି ଆମେ ଚିକିତ୍ସାର କଥା ଚର୍ଚ୍ଚା କରୁଛେ, ତାପରେ ଆମେ ଧର୍ମର କଥା ଚର୍ଚ୍ଚା କରିବା। ଗୋଟିଏ ଶରୀର ଦୁଇ ଭାଗ ହେଇଛି, ମୁଣ୍ଡ ରାହୁ ଏବଂ ଶରୀର କେତୁ ଭାବରେ। ତ ଯଦି ଆମେ ଉଭୟଙ୍କ ପାଇଁ ଗୋଟିଏ ଧାତୁର ବ୍ୟବହାର କରୁ ବା କୌଣସି ପଦାର୍ଥ ଏମିତି ବ୍ୟବହାର କରୁ, ତାହେଲେ ଉଭୟ ଯେଉଁ ଛାୟା ଗ୍ରହ ଆମେ କହୁଛେ ରାହୁ ଏବଂ କେତୁ, ଉଭୟଙ୍କୁ ଆମେ ସନ୍ତୁଷ୍ଟ କରିପାରିବା। ଏ ଯେଉଁ ଛାୟା ଗ୍ରହଙ୍କର ଯଦି କୌଣସି କାରକ ଗ୍ରହ ଉପରେ ପ୍ରଭାବ ରୁହେ, ଯେମିତି ଆମେ କହିଲେ ଚନ୍ଦ୍ରଙ୍କ ଉପରେ ଯଦି ପ୍ରଭାବ ରୁହେ, ତାହେଲେ ମଧ୍ୟ ଅଟିଜିମ୍ର ପ୍ରଭାବ ଆମେ ଶରୀର ଉପରେ ଦେଖିପାରିବୁ। ବା ଶରୀରରେ ଯେତେବେଳେ କ୍ୟାଲସିୟମ୍ ଡେଫିସିଏନ୍ସି ହେବ, ସେ ସମୟରେ ମଧ୍ୟ ଆମେ ଶରୀରରେ ରୋଗ ଦେଖିପାରିବା। ଏଠି ଆହୁରି ଫାଇନାଲ ଷ୍ଟେଜ୍ ଯୋଡ଼ି ଦେଇଛି ବିଜ୍ଞାନ ଯେ କାହିଁକି କ୍ୟାଲସିୟମର ଆବଶ୍ୟକତା ଅଛି। କ୍ୟାଲସିୟମ ସିଧାସଳଖ ହାଡ଼ ଉପରେ ପ୍ରଭାବ ବିସ୍ତାର କରେ। ଯେଉଁ ଚିକିତ୍ସା ବିଜ୍ଞାନୀମାନେ ଦେଖୁଥିବେ, ହୁଏତ ମନରେ ପ୍ରଶ୍ନ ଆସିପାରେ ଯେ କ୍ୟାଲସିୟମର କାମ ହାଡ଼ ସହିତ ସମ୍ପର୍କିତ। ଏଠି ଆମେ ଚର୍ଚ୍ଚା କରୁଛେ ରୋଗ ସ୍ନାୟୁ ବିଷୟରେ ଏବଂ ତାର କେମିତି ପ୍ରଭାବ ରହିବ। ତ ଯାହା ବିଜ୍ଞାନର କଥା ଯେ ବିଭିନ୍ନ ହରମୋନ୍ ଏମିତି ଅଛି, ଯେଉଁ ହରମୋନ୍ର ସିକ୍ରେସନ୍ ହେବା ଦ୍ୱାରା ଶରୀର ଭିତରେ ଏ ରୋଗର ମାତ୍ରା ନ୍ୟୁନ ହେଇପାରେ ଏବଂ ଯାହାକୁ ଏବେ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆମେ ଗୋଟେ ଚିକିତ୍ସାର ପଥ ବୋଲି ସ୍ୱୀକାର କରୁଛେ, ଯାହାକୁ ଆମେ ମେଲାଟୋନିନ୍ ବୋଲି କହୁଛେ ଯେ ଯେତେବେଳେ ପିଲାଟି ଆଖି ବନ୍ଦ କରିବ ବା କୌଣସି ବ୍ୟକ୍ତି ଆଖି ବନ୍ଦ କରନ୍ତି, ଏ କ୍ଷରଣ ହୁଏ ଏବଂ ଏ ରସାୟନ କ୍ଷରଣ ହେବା ପାଇଁ ଆମ ଶରୀରରେ ଯେଉଁ ଅଧାତୁ କଥା ଆମେ କହୁଛେ, ସେ ଅଧାତୁର ପ୍ରଭାବ ଅଛି। ତେଣୁ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ଏହାର ପ୍ରଭାବ ଅଛି, ଯେଉଁଥିପାଇଁ ଶାସ୍ତ୍ର ବର୍ଣ୍ଣନା କରୁଛି ଛାୟା ଗ୍ରହ। ତ ରାହୁ ଏବଂ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମକୁ କ୍ୟାଲସିୟମର ଆବଶ୍ୟକତା ଅଛି ଏବଂ ଆମେ ନ୍ୟାଚୁରାଲ ରିସୋର୍ସେସ୍ ଉପରେ। ଚିନ୍ତା କରିବା ଗୋଟେ ଏମିତି ଅଧାତୁ ଉପରେ ଚିନ୍ତା କରିବା ଯାହା ସେ ଅଧାତୁକୁ ଶରୀର ଭିତରେ ପ୍ରବେଶ କରିବା ପାଇଁ ସକ୍ଷମ ହେଇଥିବ। ତେଣୁ ସେଥିପାଇଁ ଆମେ ଶଙ୍ଖକୁ ବ୍ୟବହାର କରିପାରିବା ବା ଏଇ ଛାୟା ଗ୍ରହକୁ ଶାନ୍ତି କରିବା ପାଇଁ ଶଙ୍ଖ ବ୍ୟବହାର ହେଇପାରିବ। ଯାହା ଆମେ ଚର୍ଚ୍ଚା ଆରମ୍ଭରୁ କହିଥିଲେ ଯେ ଉଭୟ ଧାତୁ ଏବଂ ଅଧାତୁ ଉଭୟକୁ ନେଇକି ଆମେ କେମିତି ଚିକିତ୍ସା କରିପାରିବା। ତେଣୁ ଯେତେବେଳେ ଆମେ ଶଙ୍ଖ ପାଣି କଥା କହୁଛେ, ଶଙ୍ଖ ପାଣି ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ଆମେ କହୁଛେ ଇନ୍ ଟୋଟାଲ, ଯେତେବେଳେ କୌଣସି ଆମେ ଦେଖୁଛେ ଯେ ମସ୍ତିଷ୍କରେ ସ୍ନାୟୁଗତ କୌଣସି ରୋଗ ହେଉଛି, ସେତେବେଳେ ଆମେ କ'ଣ କରୁଛେ ନା ଆମର ଚିକିତ୍ସା ବିଜ୍ଞାନ ଅନୁସାରେ ଆମେ ଇଇଜି କରାଉଛେ ବା ଯେଉଁ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ, ଯେଉଁ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ମୁଣ୍ଡରେ, ସେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି କାମ କରୁଛି, ତାହା ସଠିକ୍ ଭାବରେ କାମ କରୁଛି ନା ଯେଉଁ ଫ୍ରିକ୍ୱେନ୍ସି ଆସୁଛି ସେ ଫ୍ରିକ୍ୱେନ୍ସିରେ କୌଣସି ଦୋଷ ତ୍ରୁଟି ଅଛି। ଯଦି ସେ ଫ୍ରିକ୍ୱେନ୍ସିରେ ଦୋଷ ତ୍ରୁଟି ଅଛି, ତାହେଲେ ମାନସିକ ରୋଗ ହେବ ବା ସ୍ନାୟୁଗତ ଦୁର୍ବଳତା ଦେଖାଦେବ। ତ ସେ ଯେଉଁ ଫ୍ରିକ୍ୱେନ୍ସିକୁ କଣ୍ଡକ୍ଟ କିଏ କରୁଛି? ଯେଉଁ ସମୟର କଥା ଆମେ ଚର୍ଚ୍ଚା କରୁଛେ, ସେ ସମୟରେ ଇଇଜି ବୋଲି ଗୋଟେ ସିଷ୍ଟମ୍ ନଥିଲା, ବ୍ରେନ୍ ମ୍ୟାପିଂ ସିଷ୍ଟମ୍ ନଥିଲା, ବ୍ରେନ୍କୁ ଭିତରକୁ ଯାଇକି ଦେଖିବା ପାଇଁ କୌଣସି ଯନ୍ତ୍ର ନଥିଲା। କିନ୍ତୁ ସେ ସମୟରେ ଆମର ଯନ୍ତ୍ର ବିଜ୍ଞାନୀ, ଆମ ମହାପୁରୁଷମାନେ, ଆମ ଋଷିମାନେ କେମିତି ସୂକ୍ଷ୍ମ ଭାବରେ ସେ ମଣିଷ ଶରୀରକୁ ପରୀକ୍ଷା କରିଥିଲେ ଏବଂ କେଉଁ କେଉଁ କାରଣ ଏବଂ ସେ କାରଣକୁ କେମିତି ପ୍ରତିକାର କରିହେବ, ସେ ବିଷୟରେ ଚର୍ଚ୍ଚା କରିଥିଲେ। ସେ କହିଲେ, ଯେଉଁ ବିଦ୍ୟୁତ ଶକ୍ତି ମଣିଷ ଶରୀର ଭିତରେ କାମ କରୁଛି, ତାକୁ ସ୍ଥିର ରଖିବା ପାଇଁ ଇଲେକ୍ଟ୍ରୋଲାଇଟ୍ ବା ବିଦ୍ୟୁତ ପ୍ରବାହୀ ତରଙ୍ଗର ଆବଶ୍ୟକତା ଅଛି। ସେ ଆସିବ କେଉଁଠୁ? ତ ସେଥିପାଇଁ ଆଉ ଗୋଟେ ଅଧାତୁକୁ ବ୍ୟବହାର କରାଗଲା ବା ଯାହାକୁ ଆମେ କହିଲେ ଶିଙ୍ଗା ବା ଗାଈର, ମଇଁଷିର, ଚମରି ଗାଈର ଏଇସବୁ ଶିଙ୍ଗ ଯେଉଁ ସ୍ୱତନ୍ତ୍ର ଭାବରେ ଖସି ପଡ଼େ, ତାକୁ ନେଇକି ଶିଙ୍ଗା ସୃଷ୍ଟି ହୁଏ। ଯଦି ତାକୁ ଆମେ ବ୍ୟବହାର କରୁଛେ, ତାହେଲେ ତାର ସୁପ୍ରଭାବ ଶରୀର ଉପରେ ପଡ଼ିବ। ଏବଂ ଏଇସବୁ ଚାରିଟି ଜିନିଷକୁ ଛାଡ଼ିଦେଲେ ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ପଦାର୍ଥ କାମ କରେ ବା ସ୍ୱତନ୍ତ୍ର ଭାବରେ ଆମ ଶରୀର ଉପରେ ତାର ପ୍ରଭାବ ରୁହେ ଏବଂ ସାମଗ୍ରିକ ଭାବରେ ପ୍ରଭାବ ରୁହେ, ସେ ହେଉଛନ୍ତି ସୂର୍ଯ୍ୟ। ଯଦି ଶରୀର ଉପରେ ସୂର୍ଯ୍ୟଙ୍କର ପ୍ରଭାବ ନ ରହିବ, ତାହେଲେ ଆମ ଶରୀର ଜୀବନ୍ତ ରହିବ ନାହିଁ। ତ ପ୍ରାଣର ଆଧାର, ପ୍ରାଣ ଶକ୍ତିର ଆଧାର ସୂର୍ଯ୍ୟ। ଏବଂ ସୂର୍ଯ୍ୟ କେଉଁଠୁ ପାଉଛନ୍ତି, କ'ଣ ପାଉଛନ୍ତି, ତା ବିଷୟକୁ ଗଲେ ଆମେ ଧର୍ମକୁ ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଯେ ସୋଲାର ସିଷ୍ଟମ୍, ଯେଉଁ ସୋଲାର ଏନର୍ଜି ଆମେ ଦେଉଛେ, ଯେ କେବଳ ଯେ ସୂର୍ଯ୍ୟଙ୍କଠୁ ଆସୁଛି ତା ନୁହେଁ, ସେ ପୁଣି କେମିତି ଆକାଶ ଗଙ୍ଗାରୁ ଶକ୍ତି ଗ୍ରହଣ କରୁଛି ଏବଂ ସେ ଶକ୍ତି କେମିତି ଶରୀର ଉପରେ କାମ କରୁଛି ବା ଗ୍ୟାଲାକ୍ସିରୁ କେମିତି ପାୱାର ଆସୁଛି, ସେ କଥା ବଡ଼ ବିସ୍ତୃତ ଭାବରେ ଆମେ ଯେତେବେଳେ ଶକ୍ତିର ପ୍ରଭାବ ବା ଶକ୍ତିପାତ କଥା ଚର୍ଚ୍ଚା କରିବା, ସେତେବେଳେ ଶକ୍ତିପାତର କଥାରେ ଆମେ ଚର୍ଚ୍ଚା କରିବା ଯେ ଶକ୍ତି କେମିତି ଆମ ଶରୀର ଉପରେ ଅବପାତିତ ହେଉଛି ଏବଂ ଶରୀରକୁ କେମିତି ସୂକ୍ଷ୍ମ ଭାବରେ ଚଳାଉଛି। ଆମେ ଏଠି କହିଲେ ଯେ ମୁଖ୍ୟ କାରକ ହେଉଛନ୍ତି ସୂର୍ଯ୍ୟ ବା ଯେତିକି ପ୍ରକାର ରଶ୍ମିର ଆବଶ୍ୟକତା ଅଛି, ସେ ସୂର୍ଯ୍ୟ ପ୍ରଦାନ କରୁଛନ୍ତି। ଦୁଇଟି ସୂର୍ଯ୍ୟଙ୍କୁ ମଧ୍ୟ ଶାନ୍ତ କରିବା ଦରକାର ବା ସୂର୍ଯ୍ୟଙ୍କ ପାଇଁ ବା ସୂର୍ଯ୍ୟଙ୍କଠୁ ସମାନୁପାତରେ ସେ ପଦାର୍ଥ, ସେ ରଙ୍ଗ, ସେ ରଶ୍ମି, ସେସବୁ ଗ୍ରହଣ କରିବା ପାଇଁ ଶରୀରରେ କ'ଣ ପ୍ରସ୍ତୁତ ହେବା ଦରକାର ଏବଂ ଆମକୁ କେମିତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ବସ୍ତୁଗତ ସ୍ତରରେ ପ୍ରସ୍ତୁତ କରିବା ଦରକାର, ସେ ବିଷୟ ଚର୍ଚ୍ଚା କରିବା। ଗୁରୁଜୀ, ସୂର୍ଯ୍ୟଙ୍କ କଥା, ସୂର୍ଯ୍ୟଙ୍କଠୁ ଶକ୍ତି ଆମେ କିପରି ନେଇପାରିବା, କ'ଣ କରିବାର ଆବଶ୍ୟକତା ରହିଛି, କ'ଣ କହିବେ? ଯେ ଆମେ ଗୋଟେ ଛୋଟିଆ କଥାକୁ ଏଠି ଚର୍ଚ୍ଚାକୁ ଆଣିବା ଯେ ସୂର୍ଯ୍ୟଙ୍କର ଶକ୍ତି କେମିତି ଆମ ଶରୀର ଉପରେ କାମ କରିବ ବା ସେଥିପାଇଁ ଆମେ କେଉଁ ଧାତୁ, ଅଧାତୁ ବା କେଉଁ ପଦାର୍ଥକୁ ବ୍ୟବହାର କରିବା, ଯାହାକୁ ମାଧ୍ୟମ କରି ଆମ ଶରୀର ଉପରେ ସୂର୍ଯ୍ୟଙ୍କର ରଶ୍ମି ପ୍ରଭାବ ସୃଷ୍ଟି କରିବ ଏବଂ ସେ ପ୍ରଭାବରେ ପ୍ରଭାବିତ ହେବା ଦ୍ୱାରା ଆମ ଶରୀରରେ ଦେଖାଦେଉଥିବା ଅଟିଜିମ୍ ଭଳି ଯେଉଁ ରୋଗ କଥା ଆମେ ଚର୍ଚ୍ଚା କରୁଛେ, ସେ ଅଟିଜିମ୍ ରୋଗରୁ ଆମେ କେମିତି ମୁକ୍ତି ପାଇପାରିବା। ତ ଯେଉଁ ସୂର୍ଯ୍ୟଙ୍କର କଥା ଆସୁଛି, ଆମେ ସାଧାରଣ ଭାବରେ ଦେଖୁ, ଆଜିକାଲି ହୁଏତ ସେ ପରମ୍ପରା, ସେ ସଂସ୍କାର ପ୍ରାୟ ଲୋପ ପାଇଲାଣି। ପ୍ରାୟ ଆମେ ଆବଦ୍ଧ ଭାବରେ ସ୍ନାନାଦି ଶୌଚକ୍ରିୟା ସାରୁଛେ। ଯାହା ଆଗରୁ ଆମେ ମୁକ୍ତ ଆକାଶ ତଳେ କରୁଥିଲେ ଏବଂ ସ୍ନାନ ପରେ ପରେ ସେଇ ଓଦା ବସ୍ତ୍ରରେ ଥିବା ସମୟରେ ଆମେ ତର୍ପଣ ଦେଉଥିଲେ ବା ପାଣି ଟେକୁଥିଲେ କାହାକୁ ନା ସୂର୍ଯ୍ୟଙ୍କୁ, ଏବଂ ସୂର୍ଯ୍ୟ ପାଣି ଗ୍ରହଣ କରୁଥିଲେ ବୋଲି ଆମ ମନ ଭିତରେ ଗୋଟେ ସ୍ଥିର ଏବଂ ନିଶ୍ଚିତ ମନୋଭାବଟେ ଥିଲା ଯେ ସୂର୍ଯ୍ୟଙ୍କୁ ଯଦି ଆମେ ଜଳ ଅର୍ପଣ କରୁଛେ, ତାହେଲେ ସୂର୍ଯ୍ୟ ହିଁ ଗ୍ରହଣ କରୁଛନ୍ତି। ତ ସୂର୍ଯ୍ୟଙ୍କର ପ୍ରିୟ ବା ସୂର୍ଯ୍ୟ ଗ୍ରହଣ କରିପାରୁଥିବା ପଦାର୍ଥ ହେଉଛି ପାଣି। ଯଦି ସୂର୍ଯ୍ୟ ଗ୍ରହଣ କରିପାରୁଛନ୍ତି, ତ ସୂର୍ଯ୍ୟଙ୍କୁ ଗ୍ରହଣ କରିବାର କ୍ଷମତା ମଧ୍ୟ ପାଣିର ଅଛି। ଭାଇସ୍ ଭର୍ସା, ଯଦି ଜଣେ ଜଣକୁ ସ୍ୱୀକାର କରିପାରୁଛି, ନିଜର କରିପାରୁଛି, ତାହେଲେ ଆଉ ଜଣେ ମଧ୍ୟ ତାକୁ ନିଜର କରିବାର କ୍ଷମତା ଅଛି। ଯଦି ନଥାନ୍ତା, ତାହେଲେ ଉଭୟଙ୍କ ଭିତରେ ଗୋଟେ ସନ୍ଧି ସ୍ଥାପନ ହେଇନଥାନ୍ତା ବା ସମ୍ପର୍କ ସୃଷ୍ଟି ହେଇନଥାନ୍ତା। ତ ଯେମିତି ସୂର୍ଯ୍ୟ ଗ୍ରହଣ କରିପାରୁଛନ୍ତି ପାଣିକୁ, ଠିକ୍ ପାଣି ମଧ୍ୟ ଗ୍ରହଣ କରିପାରେ ସୂର୍ଯ୍ୟଙ୍କୁ। ଆଉ କୌଣସି ପଦାର୍ଥ ସଂସାରରେ ନାହିଁ ଯାହା ସୂର୍ଯ୍ୟ କିରଣ ସମ୍ମୁଖକୁ ଆଣିଲେ ବା ବିଚ୍ଛୁରିତ କରାଗଲେ ସାତଟି ରଙ୍ଗ ପ୍ରତିଫଳିତ କରିପାରିବ। ଏହା ହେଉଛି ଯେ ଯେମିତି ଆମେ କହୁ "हाथ की कंगन को आरसी का", ଏହା ହେଉଛି ସବୁଠୁ ଉତ୍କୃଷ୍ଟ ପରୀକ୍ଷା ଯେ ଗୋଟିଏ ପଦାର୍ଥ ଯିଏ ସାତଟି ରଙ୍ଗକୁ ଧାରଣ କରିବାର କ୍ଷମତା ରଖିଛି ବା ସାତଟି ରଙ୍ଗ ପ୍ରତିଫଳିତ ହେଉଛନ୍ତି ବୋଲି ଆମେ ଯେଉଁ ଇନ୍ଦ୍ରଧନୁ ଦେଖୁଛେ, ଇନ୍ଦ୍ରଧନୁ ପ୍ରତିଫଳିତ କରୁଛି ଯେ ଜଳୀୟ ଅଂଶ ବା ଯେଉଁଠି ଜଳ ରହିଲା, ତା ଭିତରେ ସେ କ୍ଷମତା ଅଛି, ସେ ସୂର୍ଯ୍ୟଦେବଙ୍କଠୁ ବା ଆଦିତ୍ୟ ନାରାୟଣଙ୍କଠୁ ସାତ ରଙ୍ଗ ଗ୍ରହଣ କରିବାର କ୍ଷମତା ଅଛି। ତ ସୂର୍ଯ୍ୟଙ୍କର ସୁପରିବାହୀ, ମିତ୍ର, କାରକ ବା ତାଙ୍କୁ ପ୍ରବାହମାନ କରିବାର କ୍ଷମତା ଯଦି କୌଣସି ପଦାର୍ଥ ଉପରେ ଅଛି, ତାହେଲେ ସେ ହେଉଛି ପାଣି। ତ ଏଠି ଆମେ ଯେଉଁ ଚିକିତ୍ସାର କଥା କହିଲେ, ଚିକିତ୍ସା ପୂର୍ବରୁ ଏତେ ଗୁଡ଼ିଏ ପଦାର୍ଥ କଥା ଆମେ କହିଲେ ଯେ ଯଦି ଖାଲି ଆମେ ଚର୍ଚ୍ଚା କରିଥାନ୍ତେ ପଦାର୍ଥର କଥା, ତାହେଲେ ଅନେକ ପ୍ରଶ୍ନ ଆମର ଜିଜ୍ଞାସୁ ମନ ଭିତରେ ଆସିଥାନ୍ତା ଯେ କାହିଁକି ଏ ଧାତୁ, କାହିଁକି ସେ ଧାତୁ ନୁହେଁ, କାହିଁକି ଏ ଧାତୁ ଗୁଡ଼ିକ ବ୍ୟବହାର କରିବା, ଏସବୁ ଆମ ମନ ଭିତରେ ଆସିଥାନ୍ତା। ଆକୁ କେଡ଼େ ସୁନ୍ଦର ଭାବରେ ଆମେ ଧାତୁ କଥା ଚର୍ଚ୍ଚା କରୁଛେ, ଧାତୁର ଚିକିତ୍ସା କଥା ଚର୍ଚ୍ଚା କରିବା, କିନ୍ତୁ କେଡ଼େ ସୁନ୍ଦର ଭାବରେ ଏ ଧାତୁ ଗୁଡ଼ିକୁ, ଏ ପଦାର୍ଥ ଗୁଡ଼ିକୁ ଋଷି ମୁନିମାନେ ଆମ ଜୀବନଚର୍ଯ୍ୟା ଭିତରେ ପ୍ରବେଶ କରେଇଛନ୍ତି ଏବଂ କାହାକୁ ଆଡ଼ କରି ନା ଭଗବାନଙ୍କୁ ଆଡ଼ କରି। କାରଣ ଆମର ଶ୍ରଦ୍ଧା, ବିଶ୍ୱାସ ଏବଂ ନିଷ୍ଠାର ପ୍ରତୀକ, ଯାହାଙ୍କର ନାଁ ଯେତେବେଳେ ଆମେ ଉଚ୍ଚାରଣ କରୁ, ସ୍ୱତଃ ଆମ ଭିତରେ ନିଷ୍ଠା ଆସେ, ସ୍ୱତଃ ଆମ ଭିତରେ ବିଶ୍ୱାସ ଜାଗ୍ରତ ହୁଏ ଏବଂ ଆସ୍ଥା ମଧ୍ୟ ସୃଷ୍ଟି ହୁଏ। ସେଥିପାଇଁ ମୁନି ଋଷିମାନେ ଆମକୁ ଅନ୍ଧବିଶ୍ୱାସୀ ହେବା ପାଇଁ ବା ଅନ୍ଧ ଭାବରେ କୌଣସି ପଥରେ ଯିବା ପାଇଁ ଭଗବାନଙ୍କୁ ଆଡ଼ କରିନାହାନ୍ତି। ଭଗବାନଙ୍କୁ ଏଇଥିପାଇଁ ନିଆଯାଇଛି ବା ଭଗବାନଙ୍କର ନାଁରେ ସମାଜରେ ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ଢାଞ୍ଚାରେ ଢାଳି ଦିଆଯାଇଛି, ଏଇଥିପାଇଁ ପୁନଃ ଆସ୍ଥା, ପୂର୍ଣ୍ଣ ବିଶ୍ୱାସ ଏବଂ ପୂର୍ଣ୍ଣ ନିଷ୍ଠା ଭାବରେ ଆମେ ସେ କାର୍ଯ୍ୟ କରିପାରିବୁ। ସେଥିପାଇଁ ଭଗବାନଙ୍କୁ ସବୁବେଳେ ସମ୍ମୁଖରେ ରଖାଯାଇଛି ବା ଧର୍ମକୁ ନିଆଯାଇଛି ଏ ଜୀବନକୁ ସଠିକ ରାସ୍ତାରେ ନେଇଯିବା ପାଇଁ। ଧର୍ମ କେବେ ଆମକୁ ଅନ୍ଧବିଶ୍ୱାସୀ କରେଇବାର ପ୍ରଶ୍ନ ନାହିଁ। କେବେ ଅନ୍ଧ ଭାବରେ କୌଣସି ପଥରେ ଆମକୁ ଯିବା ପାଇଁ ଧର୍ମ ଶିକ୍ଷା ଦିଆଯାଇ ନାହିଁ। ତ ଯେତେବେଳେ ଆମେ ଧାତୁର କଥା କହିଲେ ଏବଂ ଏ ରୋଗକୁ କେମିତି ସମ୍ପୂର୍ଣ୍ଣ ବିନାଶ କରାଯିବ, ସେ କୌଣସି ବୟସର ହେଇଥାଉ, ସେ ମାନସିକ ଚାପରେ ନ ଆସୁ, ସ୍ନାୟୁଗତ ରୋଗ ନ ହଉ, ତା ଭିତରେ ମାନସିକ ସ୍ଥିରତା ଆସୁ, ଶାରୀରିକ ସୁସ୍ଥତା ଆସୁ, ତାକୁ କେମିତି ଆସିବ ବୋଲି ଆମେ ପୁଣି ଠାକୁରଙ୍କୁ ବା ଏଠି ଆଧ୍ୟାତ୍ମିକର କଥା ଚର୍ଚ୍ଚା କରିବା। ଏଠି ଠାକୁରଙ୍କୁ ପ୍ରବେଶ କରାଗଲା। କ'ଣ? ଯେତେବେଳେ ଆମେ ଭଗବାନ ଗଣେଶଙ୍କ ପାଖରେ ଜଳ ଅର୍ପଣ କରୁ ଏବଂ ସବୁଠି ମାଧ୍ୟମ ହେଉଛି ଜଳ, ଯେତେବେଳେ ଭଗବାନଙ୍କ ପାଖରେ ଆମେ ଭଗବାନ ଗଣେଶଙ୍କ ପାଖରେ ଜଳ ଅର୍ପଣ କରୁ, କୁହାଗଲା ତାଙ୍କ ପାଖରେ କେଉଁ ଧାତୁ ବ୍ୟବହାର କରିବା ଦରକାର ନା ତମ୍ବା ଧାତୁ ବ୍ୟବହାର କରିବା ଦରକାର। ଏବଂ ଯେଉଁ ଗଣେଶଙ୍କର ପାଦୁକା, ସେ ତମ୍ବା ପାତ୍ରୀରେ ହିଁ ବ୍ୟକ୍ତିମାନଙ୍କୁ ଦେବା ଉଚିତ, ଯାହାଦ୍ୱାରା ରକ୍ତ ସଞ୍ଚାଳିତ ଜନିତ, ରକ୍ତ ଚାପ ଜନିତ ଯେତେ ଗୁଡ଼ିଏ ରୋଗ ଅଛି, ଏକାକୀ ଭାବରେ ତାହା ଦୂର କରିପାରିବ। ଭିନ୍ନ ଭିନ୍ନ ଭାବରେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ରୋଗ ପାଇଁ ବ୍ୟବହାର କରାଯାଇ ନାହିଁ, ତେଣୁ ଭିନ୍ନ ଭିନ୍ନ ଭାବରେ କେମିତି ଧାତୁର ବ୍ୟବହାର କରାଯାଇଛି। ଯେତେବେଳେ ଗଣେଶଙ୍କର କଥା ଆମେ କହୁଛେ, ଯେତେବେଳେ ଆମେ ଗଣେଶଙ୍କ ପାଦୁକା ପାଉଛେ ବା ଗଣେଶଙ୍କୁ ଜଳ ଅର୍ପଣ କରୁଛେ, ସେତେବେଳେ ତମ୍ବା ଧାତୁ ଭାବରେ ବ୍ୟବହାର ହେବା ଦରକାର। ତମ୍ବା ମଙ୍ଗଳଙ୍କର କାରକ। ଗଣପତି ମୂଳଧାର ବା ପୁଣି ଯୋଗଶାସ୍ତ୍ରକୁ ଯେତେବେଳେ ଆମେ ଫେରୁଛେ, ଆମର ଯେଉଁ ମେରୁ ହାଡ଼ ଅଛି, ମେରୁ ହାଡ଼ର ସର୍ବନିମ୍ନ ସ୍ଥାନ ଯାହାକୁ ଆମେ ମୂଳଧାରା ବୋଲି କହୁଛେ, ତାର ଦେବତା କିଏ ନା ବକ୍ରତୁଣ୍ଡ। ତ ସେ ଯେଉଁ ବକ୍ରତୁଣ୍ଡ ବା ଗଣେଶ ହେଉଛନ୍ତି ମୂଳଧାରାର ଆଧାର ବା ତାଙ୍କ ସହିତ ନାଲି ରଙ୍ଗ ଜଡ଼ିତ ଏବଂ ତାଙ୍କର ଧାତୁ ହେଉଛି ତମ୍ବା। ଯଦି ସେ ତମ୍ବା ଧାତୁରେ ଆମେ ପାଦୁକା ପାଉଛେ, ତାହେଲେ ଆମ ଶରୀର ଭିତରେ ରକ୍ତ ଚାପ ଜନିତ ବିକାର ବା ରକ୍ତ ବିକାର ଜନିତ ରୋଗରୁ ଆମେ ଦୂର ପାଇପାରିବା ଏବଂ ସ୍ନାୟୁଗତ ଚାପ ମଧ୍ୟ ଆମ ଭିତରେ ସୃଷ୍ଟି ହେବ ନାହିଁ। ତ ଏଠି ଧର୍ମକୁ ଆଡ଼ କରି ଶରୀରକୁ କେମିତି ସୂକ୍ଷ୍ମ ଭାବରେ ଚିକିତ୍ସା କରାଯାଉଛି, ଶରୀର ଭିତରେ କେମିତି ପ୍ରତିରକ୍ଷା ଶକ୍ତି ବୃଦ୍ଧି କରାଯାଉଛି ଏବଂ ପ୍ରତିକାରକୁ ଆମେ କେମିତି ସ୍ୱୀକାର କରୁଛେ। ତାପରେ ଆମେ ଦେଖିଲେ ଶକ୍ତିଙ୍କର କଥା, ଯାହା ଆମେ ଧାତୁ ବା ବିଭିନ୍ନ ଦେବାଦେବୀଙ୍କର କଥା କହୁଛେ ଯେ କେମିତି ପ୍ରବେଶ କରାଯାଇଛି ଆମର ମୁଖ୍ୟ ଜୀବନ ସ୍ରୋତରେ ଧର୍ମକୁ ଆମକୁ ସୁସ୍ଥ ରଖିବା ପାଇଁ, ଆମର ସର୍ବ ଉନ୍ନତି ହେବା ପାଇଁ କେମିତି ଧର୍ମକୁ ଅଣାଯାଇଛି, ସେ ବିଷୟରେ ଚର୍ଚ୍ଚା କରିବା। କ'ଣ ଜାଣିବାକୁ ଚାହିଁଛନ୍ତି? ଏ ଚିଠି ଆସିଛି ବୀଣାଝରି, ଘଟଗାଁ, ମୁକୁନ୍ଦପୁର ପାଟନା, କେନ୍ଦୁଝରରୁ। ଚିଠିକୁ ଲେଖିଛନ୍ତି କୁନ୍ତଳ ଦାସ। ସେ ଲେଖିଛନ୍ତି, ଗୁରୁଜୀଙ୍କୁ ନମସ୍କାର ଜଣାଇବେ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୁଁ ଚିଠି ଦେଇଥିଲି ଆଗୁଆ କିନ୍ତୁ ଶୁଣିପାରିନଥିଲି କାର୍ଯ୍ୟକ୍ରମକୁ। ମୁଁ ଜାଣିବାକୁ ଚାହୁଁଛି, ମୋର ଝିଅର ବୟସ ହେଉଛି 45 ବର୍ଷ। 2 ବର୍ଷ ହେଲାଣି ଅଣ୍ଟାରୁ ଗୋଡ଼ ଯାଏଁ ବିନ୍ଧୁଥିବାରୁ ସେ ଚାଲିପାରୁନାହିଁ, ବଥା ମଧ୍ୟ ହେଉଛି। କ'ଣ ପାଇଁ ଏପରି ହେଉଛି, କ'ଣ କରିବି? ଯାହା ପୁଣି ରୋଗର କଥା ବା ତା ଦେହରୁ କେମିତି ମୁକ୍ତି ପାଇବେ ସେ କଥା, ବୟସର କଥା ଲେଖିଛନ୍ତି। କିନ୍ତୁ ଯେତେବେଳେ ଆମେ ରୋଗୀ କଥା ଚର୍ଚ୍ଚା କରୁ, ଆହୁରି ଅନେକ କଥା ଆମକୁ ଜାଣିବା ଉଚିତ ବା ବିଶେଷ ଭାବରେ ଜାଣିବା ପରେ ସଠିକ୍ ଚିକିତ୍ସା କରିବା ସମ୍ଭବ ହୋଇପାରେ। ତଥାପି ଯେତିକିର ଆବଶ୍ୟକତା ଅଛି ଯେ ପ୍ରଥମେ ଲିଙ୍ଗ ଭେଦରେ ଝିଅ କଥା କହିଲେ, ଦ୍ୱିତୀୟରେ ଝିଅର ବୟସ କଥା କହିଲେ 45 ବର୍ଷ, କିନ୍ତୁ ବିବାହିତ ବା ନୁହେଁ ସେ କଥା ମଧ୍ୟ ଜାଣିବା ଦରକାର। ସେ ବିଷୟରେ ଚର୍ଚ୍ଚା କରିନାହାନ୍ତି। ତେଣୁ ଯେତିକି ସୂଚନା ଅଛି ସେ ସୂଚନା ଉପରେ ଆଧାରିତ କରି ଆମେ ଚିକିତ୍ସାର କଥା କହିବା। ଦୁଇଟି କାରଣ ହେଇପାରେ ଯେଉଁଥିପାଇଁ ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ବିନ୍ଧା ହେଉଛି, ଯାହାକୁ ଆମେ କହୁ ଯେ ସାଇଟିକା ପେନ୍ ବା ଇଏ ଗୋଟେ ବାତ। ତ ଏ ବାତ ଯଦି ହେଇଥାଏ, ତାହେଲେ ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଯନ୍ତ୍ରଣା ହେବ, ଯାହାକୁ ଆମେ ସାଇଟିକା ପେନ୍ ବୋଲି କହୁଛେ। ଦ୍ୱିତୀୟ, ବୟସ ଅନୁସାରେ ଯଦି ଆମେ ଦେଖୁ, ଋତୁସ୍ରାବ ବନ୍ଦ ହେବାର ବୟସ ପାଖେଇ ଆସୁଛି ବା ଋତୁସ୍ରାବ ବନ୍ଦ ହେଲାଣି, ଏହା ମଧ୍ୟ ଜାଣିବା ଦରକାର। କିନ୍ତୁ ଯାହା ବି ହେଉ, ବନ୍ଦ ହେଉ ବା ନ ହେଉ, କିନ୍ତୁ ବୟସ ଅନୁସାରେ ସେ ଗୋଟେ ଏମିତି ବୟସରେ ପହଞ୍ଚିଲେଣି ଯେଉଁଠି ହରମୋନାଲ ଚେଞ୍ଜେସ୍ ହେବ, ଶରୀର ଭିତରେ ହରମୋନ୍ ଚେଞ୍ଜ ହେବ ଏବଂ ସେ ହରମୋନାଲ ଚେଞ୍ଜେସ୍ ପାଇଁ ମଧ୍ୟ ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଯନ୍ତ୍ରଣା ହୁଏ। ତ ଉଭୟ କ୍ଷେତ୍ରରେ ବା ନିଜେ ତର୍ଜମା କରିବା ଦରକାର ଯେ କାରଣଟି କ'ଣ। ଯଦି ହରମୋନାଲ ଚେଞ୍ଜେସ୍ ପାଇଁ ପରିବର୍ତ୍ତନ ହେଉଥାଏ, ତାହେଲେ ତାଙ୍କୁ ଯୋଗ କରିବାର ଆବଶ୍ୟକତା ନିହାତି ଅଛି, ଯାହାକୁ ଆମେ କହିଲେ ଲୋଅର ବ୍ୟାକ୍ ପେନ୍ ପାଇଁ ପେଟ ମାଡ଼ିକି ଶୋଇବେ ଏବଂ ଉଭୟ ଗୋଡ଼ ଗୋଟେ ପରେ ଗୋଟେ, ଯେମିତି ଆମେ ଗୋଡ଼ ହଲଉ, ଛୋଟ ପିଲାମାନେ ଶୋଇକି ଗୋଡ଼ ହଲାନ୍ତି, ସେମିତି ଗୋଡ଼ ହଲେଇବେ ଏବଂ ଗୋଇଠି ସ୍ପର୍ଶ କରିବ ପଛ ଭାଗକୁ, ଶରୀରର ପଛ ଭାଗକୁ ସ୍ପର୍ଶ କରିବ। ଏମିତି 50 ଥର ସବୁଦିନ କରିବା ଉଚିତ। ଏବଂ ତା ସହିତ ଆମେ ଯଦି ଯନ୍ତ୍ରଣା ସାଇଟିକା ପାଇଁ ହେଉଥାଏ, ତାହେଲେ ଯେଉଁ ଗଙ୍ଗଶିଉଳି ପତ୍ର 7ଟି ଅଧା ଛେଚା ଅବସ୍ଥାରେ। ଗୋଟେ ଗ୍ଲାସ୍ ପାଣିରେ ତାକୁ ଫୁଟେଇବେ ଏବଂ ସେ ଫୁଟି ଫୁଟି ଯେତେବେଳେ ଗୋଟେ କପ୍ ହେବ, ରାତ୍ରି ସମୟରେ ଫୁଟେଇବା ଦରକାର। ଯେତେବେଳେ ଗୋଟେ କପ୍ ହେବ, ତାକୁ ଘୋରେଇକି ରଖିବେ। ତା ପରଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ କପେ ପାଣିକୁ ପିଇବେ। ଯଦି ପତ୍ର ସହ ପିଇପାରିଲେ ତାହେଲେ ଭଲ। ଯଦି ପତ୍ର ସହ ନ ପିଇପାରିଲେ, ତା ଛାଣିକି ମଧ୍ୟ ପିଇପାରିବେ, ତାହେଲେ ଯନ୍ତ୍ରଣାରୁ ଉପଶମ ଘଟିବ। ଯଦି ହର୍ମୋନାଲ ଚେଞ୍ଜେସ୍ ପାଇଁ ହେଉଥାଏ ବା ସିଏ ଗୋଟେ ବୟସରେ ଉପସ୍ଥିତ ହେଇସାରିଲେଣି ବା ହେବାକୁ ଯାଉଛନ୍ତି, ତାହେଲେ ସେ ହରମୋନ୍ ସିକ୍ରିସନ୍ ଉପରେ ତାଙ୍କର ଯେଉଁ ଚିକିତ୍ସା, ସେ ଚିକିତ୍ସା ଭୁକ୍ତ ହେବା ଦରକାର, ଯେଉଁଥିପାଇଁ ଆମେ କହୁଛେ ଉଜ୍ଜୟୀ ବ୍ରିଦିଂ କରିବା ଆବଶ୍ୟକ ଅଛି ଏବଂ ତା ସହିତ କେବଲି ପ୍ରାଣାୟାମ, ଯାହାକୁ ବିଶେଷ ଭାବରେ ଯାହା ଆମେ କାର୍ଯ୍ୟକ୍ରମ ପୂର୍ବରୁ ଚର୍ଚ୍ଚା କରିଛେ, ଯଦି ସେ ୟୁଟ୍ୟୁବ୍ ମାଧ୍ୟମରେ ଚାହାନ୍ତି ଦେଖିପାରିବେ। ତ ଇଏ ହେଉଛି ଦୁଇଟି ଚିକିତ୍ସାର କଥା। ତୃତୀୟ ବନସ୍ପତି। ବନସ୍ପତି ପାଇଁ ସେ ଯେଉଁ ହର୍ମୋନାଲ ଚେଞ୍ଜେସ୍ ଆସୁଛି, ସେଥିପାଇଁ ସେ ପଦ୍ମ ମୂଳ, ଯାହାକୁ ଭେଁ ବୋଲି ଆମେ କହୁଛେ, ତାକୁ ସେ ବେକରେ ଧାରଣ କରିବେ ଧଳା ସୂତାରେ। ଏବଂ ତୃତୀୟ ଶରୀର ଚର୍ଚ୍ଚା, ଯେ ଶରୀର ଚର୍ଚ୍ଚା କେମିତି କରିବା ଉଚିତ, ଯେ ଗାଧେଇବା ପୂର୍ବରୁ ପ୍ରତିଦିନ 3 ମାସ ପର୍ଯ୍ୟନ୍ତ ଗାଧେଇବା ପୂର୍ବରୁ ପାଦ ତଳିପାରେ ତେଲ ଲଗେଇବା ଦରକାର। ତେଲ ଲଗେଇକି ଘଷିବା ଦରକାର, ଯେମିତି ସେ ତେଲ ପାଦ ପିଇଯିବ। ତାପରେ ସପ୍ତାହରେ ଥରେ, ଯଦି ତାଙ୍କର ଯେଉଁ ଯନ୍ତ୍ରଣା କଥା କହୁଛନ୍ତି, ଯେ ସପ୍ତାହରେ ଥରେ ଆମେ ଯେମିତି ଶରୀରରେ ତେଲ ଲଗାଉଛେ, ସେମିତି ଗାଈର କଞ୍ଚା କ୍ଷୀର, ଯଦି କଳା ଗାଈ ହେଲା ଆହୁରି ଭଲ, କଞ୍ଚା କ୍ଷୀର ସଂଗ୍ରହ କରିବେ। ଯେମିତି ଆମେ ଶରୀରରେ ତେଲ ଲଗାଉ, ସେମିତି ସମ୍ପୂର୍ଣ୍ଣ ଶରୀରରେ ସେ କ୍ଷୀରର ପ୍ରଲେପ ଦେବେ ଏବଂ ସେ କ୍ଷୀର ଶୁଖିଗଲା ପରେ ସେ ସ୍ନାନ କରିବେ। ଏହାଦ୍ୱାରା ଯେଉଁ ରୋଗ କଥା ଆମେ କହୁଛେ, ଯେଉଁ ରୋଗ ପାଇଁ ସେ ପତ୍ର ଲେଖିଛନ୍ତି, ସେ ରୋଗରୁ ଆରୋଗ୍ୟ ଲାଭ କରିବେ। ଯଦି ତା ସହିତ ଆଉ କୌଣସି କାରଣ ଅଛି, ଆଉ କୌଣସି ଲକ୍ଷଣ ଅଛି, ତାହେଲେ ସେ ବ୍ୟକ୍ତିଗତ ଭାବରେ ଦେଖା କରିବା ଉଚିତ ଏବଂ ବ୍ୟକ୍ତିଗତ ଭାବରେ ଚିକିତ୍ସା କଥା ବୁଝିଯିବା ଉଚିତ। ଆଜ୍ଞା ଗୁରୁଜୀ, ବିଭିନ୍ନ ଆପଣ ପ୍ରତିକାର କହିଛନ୍ତି। ଆଶା ଯେ ସେ ପ୍ରତିକାର ସେ ନିଶ୍ଚୟ କରିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ। ଜୟ ଗୁରୁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।